10 ଟଙ୍କାରେ 4 ପିସ୍। ହଁ ଠିକ୍ ଶୁଣିଲେ, ଆଜିର ମହଙ୍ଗା ଯୁଗରେ ପୁଣି ରାଜଧାନୀରେ 10 ଟଙ୍କାରେ ପେଟ ଶାନ୍ତି। 4 ପିସ୍ ମାନେ ଭାବନ୍ତୁ ତ, ଗୋଟାକୁ 2 ଟଙ୍କା 50 ପଇସା ପଡୁଛି। ସିଙ୍ଗଡ଼ା, ବରା, ଆଳୁଚପ ଆଉ କଟଲେଟ, ସାଙ୍ଗରେ ଟେଷ୍ଟ ପାଇଁ ଛଣା ଲଙ୍କା ଆଉ ଲୁଣର ପାଗ। ଆପଣଙ୍କୁ ପ୍ରଥମେ ଆମେ ମଉସାଙ୍କ ବିଷୟରେ କହୁଛୁ। ନା କୈଳାଶ ପୃଷ୍ଟି, 23 ବର୍ଷ ହେଲା ବେପାର। 1999ରୁ ଦୋକାନରେ ଗ୍ରାହକଙ୍କ ପେଟ ପୂଜା ସହ ନିଜ ପେଟ ବି ପୋଷନ୍ତି। 1999ରେ ଏଇଠୁ ଦୋକାନ କଲି, ଏଠୁ ଠାକୁରଙ୍କ ଆଶୀର୍ବାଦରେ ଗୋଟେ ପ୍ରକାର ଚାଲିଛି ଆଉ କ'ଣ। 4 ପିସ୍ 10 ଟଙ୍କା, ବରା ଚପ ସିଙ୍ଗଡ଼ା ଏସବୁ 4 ପିସ୍ 10 ଟଙ୍କା। ରୋଜଗାର ସେମିତି ବେଶୀ କିଛି ନୁହଁ, ହିସାବ କଲାବେଳକୁ ମୋ ମଜୁରିଟା ମୋତେ ମିଳୁଛି ଆଉ ଟଙ୍କା 250-300 ଏମିତି ମିଳୁଛି ଆଉ। ଏବେ ଶୁଣନ୍ତୁ କେଉଁଠି ଆପଣ କୈଳାଶ ମଉସାଙ୍କୁ ପାଇବେ। ରାଜଧାନୀର ଅଶୋକନଗର ରାସ୍ତା କଡ଼ରେ, ଟାଇମ୍ ରହିଛି ଅପରାହ୍ନ 5-9 ଭିତରେ। ଛୋଟ ଠେଲା ଗାଡ଼ି ନିକଟରେ ଅନେକ ରୁହନ୍ତି, କାରଣ ସମୟ ଦର ସବୁ ବଢ଼ିଛି, କିନ୍ତୁ କୈଳାଶ ମଉସାଙ୍କ ପାଖରେ ସମୟ ଯେମିତି ଅଟକି ଯାଇଛି। ବୟସ 70 ପାଖାପାଖି, ହାତ ଥରୁଛି, ମନ କିନ୍ତୁ ସତେଜ। ରୋଜଗାର ସହ ଅନ୍ୟକୁ ଖୁସି ଦେବାକୁ ମନରେ ଇଚ୍ଛା, ସେଥିପାଇଁ ତ ଏଠି ଜଳଖିଆ ଖାଇବା ପରେ ସମସ୍ତେ କହନ୍ତି କମାଲ କରିଛ କୈଳାଶ ମଉସା। ଇଭିନିଂରେ ଯେତେବେଳେ ବି ମୋ ହଜବେଣ୍ଡ ଅଫିସରୁ ଫେରନ୍ତି କି ମୁଁ ଫେରେ ଅଫିସରୁ, ଆମେ ଏଇଠୁ ନେଇକି ଯାଉ। ହାଇଜିନ୍ ମେଣ୍ଟେନ୍ କରନ୍ତି ଆଣ୍ଡ ଇଟ୍ସ ଭେରି ରିଜନେବୁଲ ଆଣ୍ଡ ଟେଷ୍ଟି ଆଣ୍ଡ ଲୁକ୍ସ, ମାନେ ତାର ମେନ୍ଲି ଆଟ୍ରାକ୍ସନ୍ ତ ସାଇଜ୍, ଯେଉଁ ସାଇଜ୍ଟା କି ଭୁବନେଶ୍ୱରରେ ବହୁତ ଜାଗାରେ ମିଳେନି ଏ ସାଇଜ୍। ଇଭିନ୍ ଦୋ ଦିସ୍ ଇଜ୍ ଷ୍ଟ୍ରିଟ୍ ଫୁଡ୍ ବଟ୍ ଟେଷ୍ଟ ଇଜ୍ ଅସମ୍। ମାର୍କେଟକୁ ଚାହିଁଲା ବେଳକୁ ଆଜିକାଲି ସମସ୍ତେ ତ ଶସ୍ତାକୁ ଚାହିଁଲେ, ଏ ତ ତେଲ ବେସନ ଗ୍ୟାସ ସବୁ ତ ରେଟ୍ ହେଲା, ତାକୁ ଚାହିଁକି ଆମ ପ୍ରଫିଟ୍ ଯେମିତି କମ୍ ରହିବ ଆଉ ଆମ ସଂସ୍ଥା ଯେମିତି ଚଳିବ। 4 ଘରୁ ବାହାରିବି, ମୁଁ ଆସିବି ଶ୍ରୀୟା ହଲ୍ ପାଖରୁ, ରେମଣ୍ଡ ପାଖକୁ ଆସିବି, ଏଇଠି ପହଞ୍ଚିଲା ବେଳକୁ 5 ପାଖାପାଖି ହେଇଯାଇଥିବ। 5 ଦୋକାନ ଆରମ୍ଭ କରିବି, ଦୋକାନ ବନ୍ଦ ହେଲା ବେଳକୁ 5:00-9:00। କଥାରେ ଅଛି ପେଟ ପାଇଁ ନାଟ, ଏଠି ନିଜ ସହ ଅନେକଙ୍କ କଥା ବୁଝୁଛନ୍ତି କୈଳାଶ ମଉସା। ବଡ଼ ଦୋକାନ ନୁହେଁ, ଠେଲା ଗାଡ଼ିରେ ଜୀବନର ଗାଡ଼ିକୁ ଏମିତି ଗଡ଼ାଇ ନେଉଛନ୍ତି। ଟିଫିନ୍ ସହ ଦୋକାନରେ ସବୁଠୁ ଭଲ ଆଉ ମାଗଣାରେ ମିଳୁଥିବା ଜିନିଷ ହେଉଛି କୈଳାଶ ମଉସାଙ୍କ ହସ ହସ ମୁହଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ କୁମାରଙ୍କ ସହ ସତ୍ରୁପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍।